ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଅର୍ଗସ୍ ନ୍ୟୁଜ୍ ପରିବାର ତରଫରୁ। ମୁଁ ମଞ୍ଚ ଉପରକୁ ବର୍ତ୍ତମାନ ସମୟରେ ଅନୁରୋଧ କରିବି ଆମର ସରସ୍ୱତୀ କଳା ପରିଷଦର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ଅଶୋକ ପଟ୍ଟନାୟକ ସାର୍ଙ୍କୁ ସେ ଆସିବେ, ଯେହେତୁ ସେ ଏ ଅଞ୍ଚଳରେ ଦୀର୍ଘ 20 ବର୍ଷ ଧରି, ଆପଣ ଜୋରଦାର କରତାଳି ଦିଅନ୍ତୁ, ଦୀର୍ଘ 20 ବର୍ଷ ଧରି କଳାର ବିକାଶ ପାଇଁ, କଳାର ପୂଜା ପାଇଁ ଏକ ଅନୁଷ୍ଠାନ ସୃଷ୍ଟି କରିଛନ୍ତି, ଅନୁଷ୍ଠାନ ଚଳାଉଛନ୍ତି, ଯେଉଁଠାରେ କି ବହୁତ କମ୍ ଟ୍ୟୁସନ୍ ଫିସ୍ରେ କହିପାରିବା ଅନେକ ଛାତ୍ରଛାତ୍ରୀଙ୍କୁ ବହୁତ କମ୍ ପଇସାରେ ମଧ୍ୟ, କହିବାକୁ ଗଲେ ଫ୍ରିରେ ମଧ୍ୟ ସେମାନେ ନୃତ୍ୟ, ଗୀତ ଏବଂ ସାଂସ୍କୃତିକ ଶିକ୍ଷା ଦେଇ ଆସୁଛନ୍ତି, ତାଙ୍କର କଳାତ୍ମକ ଉନ୍ନତି କରାଉଛନ୍ତି। ତାଙ୍କ ଅନୁଷ୍ଠାନ ପାଇଁ ଆଉଥରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜୋରଦାର କଳତାଳି ଦିଅନ୍ତୁ। ଅଶୋକ ପଟ୍ଟନାୟକ ମହୋଦୟ ଆମ ସହିତ ଅଛନ୍ତି। ଏବେ ମୁଁ ନିବେଦନ କରିବି ସରକାରଙ୍କୁ ଯେ ଯେଉଁ କଳା ପରିଷଦ ଦୀର୍ଘ 20 ବର୍ଷ ଧରି ସଂଘର୍ଷ କରି ଚାଲିଛି, ଗାଁ ଗହଳିରେ ଥିବା ଲୋକାୟତମାନଙ୍କୁ, ପ୍ରତିଭାମାନଙ୍କୁ ଆଗକୁ ଆଣୁଛି, ସରକାରଙ୍କ ଟିକେ ଦୃଷ୍ଟି ପଡ଼ୁ, ଏ ଯେଉଁ କଳା ପରିଷଦ ଟିକେ ଆଗକୁ ଯାଉ। ଏ କଳା ପରିଷଦର ମୁଣ୍ଡି ମରା ନ ହୋଇଥିବା ଯେଉଁ ମନ୍ଦିରର ମୁଣ୍ଡି ମରା ହେଉ, ଏବଂ ଯେଉଁ ଗରିବ ପିଲାମାନେ ପାଠ ପଢ଼ୁଛନ୍ତି, ପଇସା କିଏ ଦେଉଛି କିଏ ନ ଦେଉଛି ପାଠ ପଢ଼ୁଛନ୍ତି, ସେମାନଙ୍କୁ ଟିକେ ସହାୟତା ଦିଅନ୍ତୁ। ମୁଁ ଅନୁଷ୍ଠାନ ପାଇଁ, ଅନୁଷ୍ଠାନ ତରଫରୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।